ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ବୌଦ୍ଧ ଜିଲ୍ଲାରେ। ଏ ଜାଗା ହେଉଛି ବୌଦ୍ଧ ଜିଲ୍ଲାର ଶଗଡ଼ା ପଞ୍ଚାୟତର କକଟପଙ୍ଗା ଗାଁ। ସବୁ ମୂର୍ଖ ହେଇ ଅଛନ୍, ଯିବେ ତ ବାର କୁଦିଲି ଯିବେ, ନାଇଁ ହେଲେ ତ ମୂର୍ଖ ହେଇ ନଦୀ ଜର ଲାଗେ। ଲୋଭ ଯୁବା ହେଇଥିଲେ ମୁଁ ସଖାଇ ବର୍ଷେ ମନା ନାହିଁ ବାପ କଖାଲି ବୋଇଲେ ମୁଇଁ କେନ୍ଦା ହେଇକରି ଚଲ୍ବି ଆଜ୍ଞା କହ। ଦେଲେ ସିନା ପକ୍କା ଘରେ ରହିମୁ ଭଲ ଲାଗ୍ବା, ଆର୍ ଇ ଆମର ତ ହତା ମାଟିର ଘରେ ଏଇଟା ତ ଆମର ଦିନ ଯାଉଛି। ରାସ୍ତା ଦେଖିଲା ପରେ ହଟା ଆଇଲେ ହଟା ପରେ ରାସ୍ତା, ଆମେ ଦୂର ପଡ଼ିଲେ ଆରୁ ଆମେ ଭୁକ ସୁଚ ମରିଯାଉଛୁ। ଆଜି ପରେ ଗୋଟେ ଘରେ ମାଗିକରି ଆରୁ ଏଇଟା ଓଡ଼ିଆ ପାଣି ଆଜି ବସାଇଛି। ଏଥର ଜନ ଅଡିଟ୍ ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ଅନ୍ତର୍ଗତ ଶଗଡ଼ା ପଞ୍ଚାୟତର କକଟପଙ୍ଗା ଗ୍ରାମରୁ ନଭେମ୍ବର 26 ରବିବାର ସନ୍ଧ୍ୟା 7:30। Presenting sponsor Kimji Jewelers since 1936। जदि आपणक आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।